ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ବହୁତ ଦିନ ପରେ ଆଜି ମୁଇଁ ବ୍ଲଗ୍ ଭିଡ଼ିଓ ବନଉଛେ, କେକା ଯେକି ମୋର ବେଶୀ କାମ ହେଇଯାଉଥିଲା ଆରୁ ଭିଡ଼ିଓ ବନାବା ଲାଗି ବି ଏମିତି ଟାଇମ୍ ନ ମିଳୁଛି। ବାକି ଆଡ଼ଜଷ୍ଟ କରିଥିଲେ ହେଇଥିତା, କେଁ କରବ କହିଲେ ନେଇ ହୁଏ ଟାଇମ୍ ନେଇ ମିଳିବାର ବୋଲିକରି, ଯେନ୍ତା କରି ଟାଇମ୍ ମିଳିଛି। ତ ବେଶୀ ଦିନ ପରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛେ। ତ ଚାଲନ୍ ଭିଡ଼ିଓକେ ଲାଷ୍ଟ ତକ ଦେଖୁଥାନ୍। ଆପଣମାନେ ଯଦି ଭିଡ଼ିଓଟା ଭଲ ଲାଗିଲା ବି ଲାଇକ୍ ସେୟାର କମେଣ୍ଟ ଆର୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତି ନୂଆ ନୂଆ ଭିଡ଼ିଓ ମାନେ ଦେଖ୍ବା ଲାଗି। ତ ମୁଇଁ କେତେଟା ଭିଡ଼ିଓ ଛାଣିଥିଲି ଖରିଆରର ଫୁଟବଲ ମ୍ୟାଚ୍ର, ଫୁଟବଲ ମହାକୁମ୍ଭ ହେଇଥିଲା, ତ ହେତି ନା ବଢ଼ିଆ ଭ୍ୟୁଜ୍ ଦେଇଥିଲା। ବାକି ଆଜି ବ୍ଲଗ୍ ଭିଡ଼ିଓ ଲାଇଫ୍ ଷ୍ଟାଇଲ୍ର ବନୁଛେ, ତ ଲାଗୁଛେ ମୋତେ ଭ୍ୟୁଜ୍ଟା ଟିକେ କମ୍ ଯିବା, ତଥାପି ଦେଖୁଁ ଭିଡ଼ିଓ ଅପଲୋଡ଼୍ କରି କରି ପରେ ଜଣାପଡ଼୍ବା। ତ ଆଜି ହେଉଛେ ଆମର ଗାଁର ଦେବୀ ଦେବତାକେ ବଲି ଦିଆହେଉଛେ, ଦଶହରା ପୂଜାରେ ବଲି ଦିଆହେସି, ଆଉ ସେ ମାଂସ ଆଣବା ଲାଗି ମୁଇଁ ଯାଉଛେ ଏବେ ବସ୍ତିକେ। ତ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଥାନ୍। ତ ଏବେ ମୁଇଁ ଘରେ ଅଛେ ତାଲି, ଆଉ ଆପଣମାନେ ଦେଖିପାରିଥିବେ ଏଇନା ଅଛି ଆମର ନନୀ, ଯଜ୍ଞ ଖାଉଛେ, ପେଜ ଖାଉଛେ, ଆର୍ ଗୋଟେ ନନୀକେ ଦେଖୁଛେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କେ। ତ ଆପଣମାନେ ଯେନ୍ ଦେଖୁଛନ୍ ଏଇଟା ଭାନୁ, ଏ ଏନେ ଟାଟା କରିଦେ, ଟାଟା କରିଦେ, ହଁ ଗୋଟି ଖେଲୁଛେ ଆର୍ ସେନେ ଖାଉଛେ ପେଜ କେଁ ସାଗେ ରେ ମୁନଗା ଡାଲ, ଆର ହେନେ ବିଜୟ ଶୁଇଛେ। ଖେଲି ଦେଖ କେନ୍ତା କର ଖେଲସନ୍ ଯେ, ଖେଲି ଦେଖ, ଖେଲି ଦେଖ, ଖେଲ ଖେଲ ଖେଲ, ହଁ ନେଇ ଜାନୁ ଖେଲି କେଁ, ଆଉ ମୁଇଁ ଖେଲିଦେବି କେନ୍ତା ଖେଲସନ୍ ଯେ। ହେନେ ଜାନକି ଖୋରିକିନା ଧୁଆ ଧୁଇ କରୁଛନ୍ ଏବେ ରନ୍ଧାରୁନ୍ଧି କରବା ଲାଗି। ତ ଏବେ ଟାଇମ୍ ହେଇଯାଇଛେ 4:25 କି 30 ହେଇଥିବା ନା, ଆନ୍ଦେ ମୁଇଁ ଖେଲୁଛେ କେନ୍ତା ଦେଖ, ଧର ଦେଖା ଦେଖ, ଏ ବୁଆ ଏତକି ଗୁରି କେଁ, କେନ୍ତା ଖେଲ୍ବି ଇଟା, ଖୁବ୍ ଗୁରି ଦିଛୁ ଯେ, 1, 2, 3, 4, 5, 6, 7, 8, 9, 10, ଯେ ଇଟା କେତେ କେତେଟା ଦେଖ, କେତେ କେତେଟା ଇଟା ଖେଲ୍ବାଟା, କେନ୍ତା ଖେଲ୍ବାଟା, ଇଟା 2 କି ଗୁଡ଼ାଏ ଗଲା, ଆର୍ ନୂଆଟି ହେ ଆର୍ ଥରେ 2 କି 20 ଗଲା ନିକା ଜାସି ୟା ଇଏ 3ଟା କେନ୍ତି ହଉ ନିଜାନ ଯାସି ମୁଇଁ ବସ୍ତିକେ। ତ ଯାସି ମୁଇଁ ଏବେ ବସ୍ତି, I don't ever slow up, no I don't take sh**, I got no love for the fakeness, if you wanna play tough and wanna hate this, I'll always show up. I don't ever slow up, no I don't take sh**, I got no love for the fakeness, if you wanna play tough and wanna hate this, I'll always show up and make a statement. I don't ever slow up. ତୁ ଏବେ ଆପଣ ମାନେ ଦେଖି ପାରୁଥିବେ ଆସି ଗଲା ନା, ଏଇଟା କେଁଟା ଗର୍ରା କେଁ ହୋ, ଗର୍ରା ଏଇଟା କେ ଜଲାବେ ତାପରେ କାଟାକୁଟି କରିବେ, ଧର ଟିକେ ଟିକେ ଆମେ କରମୁ ନା, ବାକି କାଟାକୁଟି ନି ଜାନୁ ବୋଲି କେନ୍ତା କରବା ଟା ଘୁଚା, ଏ ତୁ ଏବେ କଟାକୁଟି ଚାଲିଛେ, ଛନେ ଗଲା ପରେ କାଟାକୁଟି ସରିଲେ ଭାଗ କଲେ ତାପରେ ନେଇକରି ଯିବି ମୁଇଁ। ତ ଆପଣମାନେ ଦେଖିପାରୁଥିବେ ଇନେ ଆମର ଗାଁରେ ଅଛେ ମୁଇଁ, ଟିକେ ଟିକେ ଅନ୍ଧାର ହେଇଗଲା ନା, ବେଲ୍ ବୁଡ଼ିଲା ନା, ବାକି ପୁରା ଅନ୍ଧାର ନି ହେବାର, ଟିକେ ଟିକେ ମୁହଁ ଅନ୍ଧରିଆ ହେଇଛେ, ଟିକେ ଟିକେ ଚିନି ହେଉଛେ ଲୋକେ ଦେଖିଲେ, ଆରୁ ଏଇନା ଚାଲିଛେ କାଟାକୁଟି, ଆଉ ଇନେ ଅଛନ୍ ଆମର ଆକାଶ ଆଉ ବିନୟ, ଆର୍ ଇଟା କେନ୍ ଆନୁ ତମର ନା ନବୀନ, ଥରେ ସେ ବଡ଼ ମହେଶ୍ୱର ରଥଯାତ୍ରା ଦେଖି ଯାଇଥିଲି ଯେତିକି ନାଗେ, ଏଇନେ ଅଛନ୍ ଆମର ଡେବରିଆ କେନ୍ ଆନୁ ଆଲୋକ, କେନ୍ତା ହାତକେ ଥାପି କରି ଅଣ୍ଟାଣେ ଠିଆ ହେଇଛନ୍, ଆର୍ ଦାନ୍ତକେ ଦେଖେଇ ଦେଉଛନ୍, ଟିକେ ଟିକେ ଭାଙ୍ଗିଛେ କେ ଦାନ୍ତ, ଅଖରଲା ନା ବାଙ୍ଗଲାଟା ଗାନା ଗୁଟେ କହ, ଗାନା ଗୁଟେ କହ,
कहनु तमर स्कूल रटा कह गोटे काम करना रे बाबू गोला ना पैंतालीस मांस नहीं जतराटा क्या है हाँ तो जाइए क्या कर रहे हो टमाटर देखो हाँ कौन कैसा नहीं सुना थे ये तो तो एबे आपण मान देख पारथिबे मोर पाके पले आसी भात आरो मांस बहुत दिन परे आज मु खाइबी मांस केता लागु छे जे आरो भल लागु छे के नंबर तो ये वीडियो के नेक्स्ट कर छा अपन मान के जदी वीडियो डबल लागला बले लाइक शेयर कमेंट आर मोते नाके सब्सक्राइब करंती नुवा नुवा वीडियो में देखबा लागे आज लाइक रहो छा फिर देखा हम आगुटे नुवा वीडियो रे।